ଭଡ଼ା ଦେଉଛନ୍ତି କି? ଭଡ଼ାରେ ଘର ଦେଉଥିଲେ ଏହି ଖବର ଆପଣଙ୍କ ପାଇଁ। ଏବେ ଘର ମାଲିକଙ୍କ ମୁଣ୍ଡରେ ଚଡ଼କ। କେନ୍ଦ୍ରୀୟ ବଜେଟ୍ 2024-25ରେ ଘର ମାଲିକଙ୍କୁ ଝଟକା। ଏବେ ଘର ଭଡ଼ା ଆୟ ଉପରେ ଲାଗିବ ଟିକସ, ଆଉ ମିଳିବନି ଟିକସ ରିହାତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସଂସଦରେ ବଜେଟ୍ ଆଗତ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ବଜେଟ୍ରେ ଏମିତି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି ଯାହା ଆଗାମୀ ଦିନରେ ଘର ମାଲିକଙ୍କର ଆୟକର ଆକାରରେ ବଡ଼ ଝଟକା ଦେବ। ବିଶେଷ କରି ଆବାସିକ ଘର ଭଡ଼ା ଦେଇଥିବା ମାଲିକମାନେ ଏଥିରେ ଝଟକା ପାଇବେ। ବଜେଟ୍ରେ ଭଡ଼ା ଆୟ ଉପରେ ନୂଆ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଜଣେ ଘର ମାଲିକ ଆଉ ସେଥିରୁ ଭଡ଼ା ବାବଦରେ କିଛି ଅର୍ଥ ଆୟ କରୁଛନ୍ତି, ତେବେ ଆପଣଙ୍କ ଆୟ ଏବେ ଆବାସିକ ଘର ଭଡ଼ା ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି ଶ୍ରେଣୀଭୁକ୍ତ ହେବ। ବଜେଟ୍ ଦସ୍ତାବିଜ ଅନୁଯାୟୀ ଆବାସିକ ସମ୍ପତ୍ତି ଉପରେ ଆସୁଥିବା ଭଡ଼ା ଆୟକୁ ବର୍ତ୍ତମାନ ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି ବା ଘର ସମ୍ପତ୍ତିରୁ ଆୟ ଭାବରେ ଦର୍ଶାଇବାକୁ ପଡ଼ିବ, ଯାହାକୁ ଏପର୍ଯ୍ୟନ୍ତ ବ୍ୟକ୍ତିଗତ ଟିକସଦାତାମାନେ ବ୍ୟବସାୟ ଆୟ ଭାବରେ ଦେଖାଇ ଆସୁଥିଲେ। ଏହାଦ୍ୱାରା ସେମାନଙ୍କୁ ଟିକସ ଛାଡ଼ର ଲାଭ ମିଳିଯାଉଥିବ, ଏଣିକି ଘର ମାଲିକମାନେ ଆବାସିକ ସମ୍ପତ୍ତିରୁ ହେଉଥିବା ଆୟକୁ ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି ଭାବେ ଦେଖାଇବେ। ଏହାଫଳରେ ଆୟକର ଘର ମାଲିକମାନେ ପାଉଥିବା ରିହାତି ଆଉ ମିଳିବ ନାହିଁ। ଆୟକର ଅଧିନିୟମ ଧାରା 28ରେ ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଆବାସିକ ସମ୍ପତ୍ତି ଭଡ଼ାର ଆୟକୁ ଘର ସମ୍ପତ୍ତିରୁ ଆୟ ଶ୍ରେଣୀଭୁକ୍ତ କରାଯିବା ଉଚିତ। ଏହି ସଂଶୋଧନ 2025 ଏପ୍ରିଲ୍ 1ରୁ କାର୍ଯ୍ୟକାରୀ ହେବ। ବାସ୍ତବରେ ଅନେକ ଜମି ମାଲିକ ବ୍ୟବସାୟ ଏବଂ ବୃତ୍ତି ବର୍ଗରେ ଭଡ଼ା ଆୟ କରନ୍ତି, ଯେତେବେଳେ କି ଏହାକୁ ଘର ସମ୍ପତ୍ତି ବର୍ଗରେ ରଖାଯିବା ଉଚିତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ କହିଛନ୍ତି ଯେ ଆୟକର ଅଧିନିୟମରେ ଏକ ସଂଶୋଧନ କରାଯାଇଛି ଯାହା ସ୍ପଷ୍ଟ କରେ ଯେ ଆବାସିକ ସମ୍ପତ୍ତିରୁ ଭଡ଼ା ଆୟ ବାଧ୍ୟତାମୂଳକ ଭାବରେ ଘର ସମ୍ପତ୍ତିରୁ ଆୟ ଭାବରେ ବର୍ଗୀକୃତ ହେବା ଉଚିତ, ବ୍ୟବସାୟ କିମ୍ବା ବୃତ୍ତିରୁ ଲାଭ ନୁହେଁ। ଅଦ୍ୟାବଧି ଜମି ମାଲିକ ଯେଉଁମାନେ ଭଡ଼ା ଆୟକୁ ବ୍ୟବସାୟ କିମ୍ବା ବୃତ୍ତି ଭାବରେ ଦେଖାଉଥିଲେ, ସେମାନେ ଏଭଳି ଖର୍ଚ୍ଚ ଦେଖାଇ ଟିକସ ରିହାତି ନେଉଥିଲେ। ଏହା ସେମାନଙ୍କର ଟିକସ ଯୋଗ୍ୟ ଆୟ ହ୍ରାସ କରୁଥିଲା। ଉଦାହରଣ ସ୍ୱରୂପ ରକ୍ଷଣାବେକ୍ଷଣ ଓ ମରାମତି ଭଳି କାର୍ଯ୍ୟ ସେମାନଙ୍କ ଉପରେ ଏକ ଅତିରିକ୍ତ ଭାର ପକାଉଛନ୍ତି। ଆୟକରରେ ଘର ମାଲିକ ଏହାର ଡିଡକ୍ସନ ରିକ୍ଲେମ୍ ବା ରିହାତି ଦାବି କରି ରିଫଣ୍ଡ ନେଇଯାଉଥିଲେ। ଅର୍ଥମନ୍ତ୍ରୀଙ୍କ ହିସାବରେ ଏହା ଏକ ଭୁଲ ରିହାତି, ତେଣୁ ଏଥର ଘର ମାଲିକଙ୍କୁ ଦେବାକୁ ପଡ଼ିବ ଟ୍ୟାକ୍ସ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।